ୱାର୍ଲଡ ବ୍ଲଡ୍ ଡୋନର ଡେ ଆମ ସହିତ ଏମିତି ଦୁଇ ଜଣ ଅଛନ୍ତି ଯିଏ କି ମାଷ୍ଟର କ୍ୟାଣ୍ଟିନ ରୁ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛନ୍ତି ଏବଂ ପ୍ରଚାର ପ୍ରସାର କରୁଛନ୍ତି ଆପଣ କିଭଳି ଭାବରେ ବ୍ଲଡ୍ ଡୋନେଟ୍ କରି ଜଣଙ୍କ ଜୀବନ ବଞ୍ଚାଇ ପାରିବେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମେ ଏଇ ଯୋଉ ଅଭିନୟ ପ୍ରୟାସଟି ଆପଣ ଆରମ୍ଭ କରିଛନ୍ତି, କାହିଁକି ଆରମ୍ଭ କରିଛନ୍ତି? ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା, ଦୁନିଆରେ ପ୍ରାୟ ଜିନିଷ କମ୍ପାନୀରେ ଫ୍ୟାକ୍ଟ୍ରିରେ ତିଆରି ହେଉଛି, କିନ୍ତୁ ରକ୍ତ ଗୋଟେ ଜିନିଷ ଫ୍ୟାକ୍ଟ୍ରିରେ ତିଆରି ହେଉନି ଆଜି ଯାଏ, ହେଇପାରିନି। ବୈଜ୍ଞାନିକମାନେ ଲାଗିଥିଲେ ମଧ୍ୟ ତାର କିଛି ସଲ୍ୟୁସନ୍ ବାହାରି ନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ରକ୍ତ ପ୍ରତି ସମୟ ଦରକାର, ହଜାର ହଜାର ସଂଖ୍ୟାରେ ରକ୍ତ ଦରକାର ହେଉଛି। ଆପଣ ଯଦି କ୍ୟାପିଟାଲ ହସ୍ପିଟାଲ ଯାଆନ୍ତି, ଯେକୌଣସି ମେଡିକାଲକୁ ଯିବେ, ବ୍ଲଡ୍ ବ୍ୟାଙ୍କକୁ ଯିବେ, ଥାଲାସେମିଆ ପେସେଣ୍ଟ ବିଶେଷ କରି ପିଲାମାନେ, ତାଙ୍କ ବାପା ମାମାନେ କୁଆଡୁ କୁଆଡୁ ଆସିଥାନ୍ତି, ତାଙ୍କ ମାନେ କହିଲେ କାନ୍ଦ ବି ଲାଗୁଛି, ମାନେ ଆଶା ବି ବହୁତ କମ, ଫିର୍ ବି ସେମାନେ ଲଢେଇ କରୁଥାନ୍ତି। ଆଉ ତାଙ୍କ ପାଇଁ ଏଇ ଗରମ ଦିନ ବିଶେଷ କରି ମାନଙ୍କରେ ରକ୍ତର ଅଭାବ ପୁରା ହେଇଯାଏ, ବ୍ଲଡ୍ ବ୍ୟାଙ୍କରେ ବ୍ଲଡ୍ ହିଁ ନଥାଏ। କିନ୍ତୁ ଡକ୍ଟର ମାନେ ବି କଣ କରିପାରିବେ, କିଛି କରିପାରିବେନି। ଥିଲେ ସିନା ଦେବେ, କ୍ୟାମ୍ପ ହେଲେ କିମ୍ବା ସ୍ୱେଚ୍ଛାସେବୀ ମାନେ ଯଦି ଦେବେ, ତେବେ ଯାଇକି ଭରପୁର ହୁଏ। ତ ଆମେ କହିବା କଥା, ମୁଁ ହଉଛି 107 ଥର ବ୍ଲଡ୍ ଦେଲିଣି ଆଜ୍ଞା, ମୁଁ ହଉଛି ସେଞ୍ଚୁରିଆନ୍ ବ୍ଲଡ୍ ଡୋନର। ମୋ କହିବା କଥା, ଆମେ ଭଗବାନଙ୍କୁ ଡାକୁଛୁ, କିନ୍ତୁ ତାର ରେଜଲ୍ଟ କେତେ ମିଳୁଛି ଆମେ ଜାଣିନୁ। କିନ୍ତୁ ବାସ୍ତବରେ ଯେ ରକ୍ତଟା ଦେଲେ 3 ଜଣ ଲୋକଙ୍କ କାମରେ ଲାଗୁଛି, ତାମାନେ ଡାଇରେକ୍ଟ ଲୋକ ବଞ୍ଚୁଛନ୍ତି। କାଗଜ ପତ୍ର ଲେଖା ହେଇକି ରହୁଛି, ଏଇ ବ୍ଲଡ୍ଟା ଆପଣଙ୍କ ପାଖରୁ ଆ ପାଖକୁ ଗଲା, ୟା ପାଖରୁ ତା ପାଖକୁ ଗଲା, ଠିକ ଅଛି ନା ନାହିଁ ଲେଖା ହେଇକି ରହୁଛି। ତ ମୋ କହିବା କଥା, ଯଦି ଆପଣ ମାନେ ଦାନ କରିବାକୁ ଚାହୁଁଛନ୍ତି, ଶ୍ରେଷ୍ଠ ଦାନ ହେଉଛି ରକ୍ତଦାନ। କାହାକୁ ଜୀବନ ଦବା ଅପେକ୍ଷା ଆଉ କଣ ବଡ଼ ଦାନ ହେଇପାରେ? ତ ଏଠି ଗୋଟେ ସାଟିସ୍ଫେକ୍ସନ୍ ମିଳେ। ତାପରେ ବହୁତ ଲୋକଙ୍କର କଣ ଅଛି କି, ହେ ମୁଁ ଦେଇଦେବି, ଝଡ଼ିଯିବି, ଏଥିପାଇଁ କିଛି ଜରୁରତ ନାହିଁ। 18 ବର୍ଷ ହେଇଥିବ, ସୁସ୍ଥ ସବଳ ଯେକୌଣସି ଲୋକ 18 ରୁ 65 ବର୍ଷ ଭିତରେ ହେଇଥିବ, ସେ ବର୍ଷକୁ 4 ଥର ବ୍ଲଡ୍ ଦେଇପାରିବ, ସ୍ୱେଚ୍ଛାକୃତ ଭାବେ ହଉ କାହାକୁ ବି ଦେଇପାରିବ। ଆପଣ ବର୍ଷକୁ କେତେ ଥର ବ୍ଲଡ୍ ଦଉଛନ୍ତି, ଆଉ ଆପଣ ଏଇ ଯୋଉ ଗେଟ୍ ଅପ୍ ନେଇକି ଆସି ବୁଲୁଛନ୍ତି ଏବଂ ସଚେତନ ଲୋକଙ୍କୁ କଣ ସଚେତନ ବାର୍ତ୍ତା? ଏକ୍ଜାକ୍ଟଲି, ମୁଁ ପ୍ରତି 3 ମାସରେ ଥରେ ବ୍ଲଡ୍ ଦିଏ। ଆଗରୁ ପ୍ରତି 3 ମାସରେ ଥରେ ମୁଁ ନିଜେ ବ୍ଲଡ୍ ଦିଏ, କ୍ୟାମ୍ପ କରେ। କିନ୍ତୁ ସରକାର ଯେବେଠାରୁ କ୍ୟାମ୍ପ କଲେଣି ସବୁ, ତେବେ ଏବେ ଏତେ ଆବଶ୍ୟକତା ପଡ଼େ, ଆମକୁ ବହୁତ ହଇରାଣ ହେବାକୁ ପଡ଼େ, ଆମେ ଖର୍ଚ୍ଚ କରୁ ଅଧିକ, ଠିକ ଅଛି, ଆମକୁ ସେଥିରେ ତ କିଛି ମିଳିବାନି, ସ୍ୱେଚ୍ଛାକୃତ କାମ ସବୁ। ତ ଏବେ ସୁଦ୍ଧା 107 ଥର ମୋର ଏଇଟା ହବ, ଆସନ୍ତା ମାସକୁ 106 ଥର ଦେଇସାରିଛି। ଏପରି ଅଭିନବ ପ୍ରୟାସ କରିବା, ଏହା ଲୋକଙ୍କ ଦୃଷ୍ଟି ଆକର୍ଷଣ, ଦୃଷ୍ଟି ଆକର୍ଷଣ କଲେ ଦେଖିବ, ଭାବିବ, ଆଉ କିଛି ଇଚ୍ଛା କରିବ। ଯେମିତି ସବୁ ଆଡ୍ ହଉଛି, ଏଟା ତ ଆଡ୍ ହିଁ ନା, ତ ଆମେ ତାକୁ ଧରଉଛୁ, ଲେଫ୍ଟଲେଟ୍ସ ଗୋଟେ ପଢ଼ନ୍ତୁ, ରକ୍ତ ଦିଅନ୍ତୁ। କାରଣ ରକ୍ତଦାନକୁ ନେଇକି ବହୁତ ଲୋକଙ୍କର ନାନା ପ୍ରକାର ଚିନ୍ତାଧାରା ଅଛି, ନେଗେଟିଭ ଚିନ୍ତାଧାରା ଅଛି, କିନ୍ତୁ ଦରକାର ପଡ଼ିଲେ ସେଇମାନେ ହିଁ ଦୌଡ଼ିବେ ଆଜ୍ଞା। ତ ରକ୍ତ ସମସ୍ତଙ୍କର ଦରକାର, ଆଉ ଯାହାର ଦରକାର ନାହିଁ ଭଗବାନ କରନ୍ତୁ, କେବେ ବି ଦରକାର ନ ହଉ, ଆପଣମାନେ ଦିଅନ୍ତୁ, ଆଉ ରକ୍ତର ଅଭାବ ଦୂର କରନ୍ତୁ। ଅନେକ ସ୍ଥାନ ବୁଲୁଛନ୍ତି, ଆପଣ ଯେମିତି କହୁଥିଲେ ଆପଣ 106 ଥର ରକ୍ତଦାନ କରିସାରିଲେଣି, ଯୋଉମାନେ ୟଙ୍ଗ ଜେନେରେସନର ପିଲାମାନେ ଅଛନ୍ତି, ତାଙ୍କୁ କଣ ମେସେଜ ରହିବ? ଆମେ ତ ସେଇଆ କହୁଛୁ ଆଜ୍ଞା, ମୁଁ କହେ ଯଦି ରିଏଲ ହିରୋ, ଆପଣମାନେ ସିନେମାରେ ହିରୋ ମାନେ ଦେଖୁଛନ୍ତି, ଯେଉଁମାନେ ସବୁ ମିଛି ମିଛିକା, ତ ରିଏଲ ହିରୋ ବାହାର ଅଛି, କାହାକୁ ଜୀବନ ବଞ୍ଚେଇକି ହୁଅନ୍ତୁ, ତାହା ହଉଛି ରକ୍ତଦାନ କରିକି। ଯଦି କିଛି ଆପଣଙ୍କର କିଛି ଅଭାବ ହେଇଯିବନି, କିଛି ଅସୁବିଧା ହବନି, ଆପଣ ଗୋଟେ ରକ୍ତଦାନ କରି ରିଏଲ ହିରୋ ହେଇପାରିବେ। ଆଉ ବିଶେଷ କରି ଯୁବକମାନେ କିଏ ଦେବେ ଅଧିକ, ଯୁବ ସମାଜ ହେଉଛନ୍ତି ମାନେ ଯୁବଶକ୍ତି ହେଉଛି ରାଷ୍ଟ୍ରଶକ୍ତି, ସିଏ ଚାହିଁଲେ ଦେଶକୁ ସବୁ କିଛି କରିପାରିବ ଆଜ୍ଞା, ଆଉ ସେମାନେ ହିଁ ଦବା ଦରକାର। ବିଶେଷ କରି 18 ରୁ 65 ବର୍ଷ ଭିତରେ ଯୋଉମାନେ ଅଛନ୍ତି, ବିଶେଷ କରି ଯୋଉମାନେ ନୂଆ ଆସୁଛନ୍ତି, 18 ବର୍ଷ ଯାହା ରହୁଛି, ସେ ତ ଦବା ନିହାତି ଆରମ୍ଭ କରିବା ଦରକାର। ଯଦି ନ ଦଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଭାବିବେ ଆପଣ ବହୁତ ଗୋଟେ ମିସ୍ କରିଦେଇଥିବେ, ଯେ ମୁଁ ଏତିକି ଲୋକଙ୍କ ଜୀବନ ବଞ୍ଚେଇ ପାରିନି। ଜୀବନ ବଞ୍ଚିବା ପାଇଁ ସମସ୍ତଙ୍କୁ ମୌକା ମିଳେନି ଆଜ୍ଞା, ଯଦି ରକ୍ତ ଟିକେ ଦେଇକିରି, ରକ୍ତଟା ଯୋଉଟା ପୁଣି 3 ମାସରେ ଫୁଲ୍ଫୁଲ୍ ହେଇଯାଉଛି, ଦେଇକିରି କାହା ଜୀବନ ବଞ୍ଚେଇ ପାରୁଛୁ, ତାଠାରୁ ବଡ଼ ଦାନ ହିଁ ହେଇନପାରେ। ତ ଆଜି ବିଶ୍ୱ ରକ୍ତଦାତା ଦିବସରେ ମୁଁ ଏତିକି କହିବି ସବୁ ଯୁବ ଭାଇମାନଙ୍କୁ, ଯେ ପ୍ରତି 3 ମାସରେ ସ୍ୱେଚ୍ଛାକୃତ ଭାବେ ରକ୍ତ ଦିଅନ୍ତୁ, କାଲି ଆପଣଙ୍କର ଦରକାର ନ ପଡ଼ୁ ଭଗବାନ କରନ୍ତୁ, କିନ୍ତୁ କେତେବେଳେ କାହାର ବି ଜୀବନର ହସ ଫୁଟେଇ ପାରିବେ ଆପଣ ରକ୍ତଦାନ କରିକି। ଆଉ କିଛି ପ୍ରତିକ୍ରିୟା ନେବା ସାଙ୍ଗରେ, ଇଏ ଯିଏ ରହୁଛନ୍ତି ତାଙ୍କ ଝିଅ ମଧ୍ୟ ଅଛି, ତାର ମଧ୍ୟ ପ୍ରତିକ୍ରିୟା ନେବା। ଅମା, କୋଉ କ୍ଲାସରେ ପାଠ ପଢୁଛ? ଷ୍ଟାଣ୍ଡାର୍ଡ 2। ତମେ ଯୋଉ ବୁଲୁଛ, କାହିଁକି ବୁଲୁଛ ଜାଣିଛ? ବାବାଙ୍କ ସହିତ ଆପଣ ରକ୍ତ ବୁନ୍ଦାରେ ମୋ ଜୀବନ ପୁରା। ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହଉଛନ୍ତି ବାପ ଝିଅ ଯେ କି ମାଷ୍ଟର କ୍ୟାଣ୍ଟିନ ରୁ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ବ୍ଲଡ୍ ଡୋନେଟ୍ କରିବା ପାଇଁ ଲୋକଙ୍କୁ ଗୋଟେ ସଚେତନତା ବାର୍ତ୍ତା ଦଉଛନ୍ତି ଏବଂ ବୁଲି ବୁଲି ସଚେତନ କରୁଛନ୍ତି। ଭୁବନେଶ୍ୱରରୁ ଦୀପକ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।